ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଢ଼ିବାରେ ଚାଲିଛି ଅମେନ୍ଦ୍ରଙ୍କ ଲୋକପ୍ରିୟତା। ଜଗତସିଂହପୁର ବିଜେଡି ବର୍ତ୍ତମାନ ଦୁଇଫାଳ ହେବାକୁ ବସିଥିବା ବେଳେ ଦିନକୁ ଦିନ ବିଜେଡି ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଲାଣି। ଅନ୍ୟପଟେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ନେତୃତ୍ୱ ପରେ ଅମେନ୍ଦ୍ର ଦାସଙ୍କ ନେତୃତ୍ୱକୁ ପସନ୍ଦ କରୁଛନ୍ତି ଲୋକେ, ଯାହାକୁ ନେଇ ଏବେ ଚିନ୍ତାରେ ବର୍ତ୍ତମାନର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ଯଦି ଆମେ ତୃଣମୂଳ କଥା କହିବା, ବିଜୁ ଜନତା ଦଳ ପକ୍ଷରୁ କୁହାଯାଉ ଜନସମ୍ପର୍କ ପଦଯାତ୍ରାରେ ମଧ୍ୟ ଦେଖା ମିଳିନଥିଲା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ, ଯେଉଁଠି ଅନ୍ୟପଟେ ପ୍ରତି ପଞ୍ଚାୟତରେ ବିପୁଳ ସମର୍ଥକଙ୍କ ସହିତ ମିଶ୍ରଣ ପର୍ବ, ଜନସମ୍ପର୍କ ପଦଯାତ୍ରା ଓ ପ୍ରଶିକ୍ଷଣ ଶିବିର କରୁଥିଲେ ଯୁବ ନେତୃତ୍ୱ ଅମେନ୍ଦ୍ର ଦାସ। ଯଦି ଗତ ବିଧାନସଭା ନିର୍ବାଚନ କଥା କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ପାଇଁ ଅକ୍ଲାନ୍ତ ପରିଶ୍ରମରେ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଜିତାଇବାରେ ସକ୍ଷମ ହୋଇଥିଲେ। ତାଙ୍କ ନେତୃତ୍ୱକୁ ବିଶ୍ୱାସ କରି ତାଙ୍କୁ ଜିଲ୍ଲା ସଭାପତି ପଦ ଦେବା ସହିତ କାଜୁ ନିଗମର ଅଧ୍ୟକ୍ଷ ପଦରେ ମଧ୍ୟ ସାମିଲ କରିଥିଲେ, ଯାହାକୁ ନେଇ ତାଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଥିଲା। ଅନ୍ୟପଟେ ବର୍ତ୍ତମାନର ବିଧାୟକ ଅମେନ୍ଦ୍ରଙ୍କ ଶକ୍ତି ପ୍ରଦର୍ଶନକୁ ଦେଖି 2024 ବିଧାନସଭା ନିର୍ବାଚନ ପାଇଁ ନିଜର ବିଧାୟକ ଟିକେଟ୍ ପାଇବେ କି ନାହିଁ ତାହା ଚିନ୍ତାରେ ବିଧାୟକ ଅଛନ୍ତି। ତେବେ ଟିକେଟ୍ ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ତାଙ୍କ ପାଇଁ ରାସ୍ତାର କଣ୍ଟା ସାଜିଛନ୍ତି ବୋଲି ପୂର୍ବତନ ଜିଲ୍ଲା ସଭାପତି ଅମେନ୍ଦ୍ର ଦାସ କହିଲେ। ତେବେ ସାଧାରଣରେ ଚର୍ଚ୍ଚା, ଏବେ କିଏ ହାତେଇବ ବିଜୁ ଜନତା ଦଳର ବିଧାୟକ ଟିକେଟ୍, କିଏ ମାରିବ ବାଜି, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କିଏ ହେବେ ଜନପ୍ରିୟ ନେତା। ଏ ବନ୍ଧୁ ମେଳରେ ଆମର ପ୍ରାୟ 4ଟା ପଞ୍ଚାୟତ ଏଠି ଏକତ୍ର ହେଇଛନ୍ତି। ଏ 4ଟା ପଞ୍ଚାୟତଙ୍କର ଲକ୍ଷ୍ୟ ରହୁଛି ଯେ ଆଗାମୀ ଇଲେକ୍ସନରେ ଆମେ କେମିତି ଆମର ଯେଉଁ ବିଧାୟକ ଯିଏ ଅଛନ୍ତି ସେ ତ ବିଭିନ୍ନ ପ୍ରକାର ଆମ ପ୍ରତି ବୈବର୍ତ୍ତିକ ଭାବ ଇଏ କରୁଛନ୍ତି, ସେମାନେ ସୋଚିତରେ ଆସିଛନ୍ତି ଏବଂ ଆମେ ଆଗକୁ ଅମରେନ୍ଦ୍ର ବାବୁଙ୍କୁ ସାଥିରେ ଧରି ଆମେ ଆମର କାର୍ଯ୍ୟପନ୍ଥା ଗ୍ରହଣ କରିବୁ ଆଗାମୀ ଇଲେକ୍ସନରେ, ଯେମିତି ଆମେ ସଫଳତା ସହିତ ମୁକାବିଲା କରିପାରିବୁ ସେ ହିଁ ଆମର ଲକ୍ଷ୍ୟ। ଟିକେଟ୍ ମିଳିବାଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଟିକେଟ୍ ତ ଯିଏ ଟିକେଟ୍ ଗୋଟେ ଜିନିଷ, ସିଏ ତ ଯିଏ କର୍ମ କରୁଥିବ ତା ପାଖକୁ ନିଶ୍ଚୟ ଟିକେଟ୍ ଆସିବ। ଯିଏ ହଁ ବହୁତ ଆଶାବାଦୀ ଆମେ ଅଛୁ, ଅମରେନ୍ଦ୍ର ବାବୁ ଟିକେଟ୍ ପାଇବେ ଆମେ ବହୁ ଆଶାବାଦୀ ଅଛୁ। ପ୍ରସନ୍ନ କୁମାର ସ୍ୱାଇଁ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗତସିଂହପୁର। ବିଜୁ ଜନତା ଦଳ ବର୍ତ୍ତମାନ ଭାରତବର୍ଷର ଏକ ଶ୍ରେଷ୍ଠ ଆଞ୍ଚଳିକ ଦଳ ଭାବେ ମାନ୍ୟତା ପାଇଛି, ତେଣୁ ବିଜୁ ଜନତା ଦଳର ଏ ଏକ ନୂଆ ପ୍ରୋଗ୍ରାମ ନୁହଁ। ଅତୀତରେ ଆମର ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ 2ରୁ 11 ଅକ୍ଟୋବର ପର୍ଯ୍ୟନ୍ତ ଏହି ପଦଯାତ୍ରା ହୋଇଥାଏ। ଚଳିତ ବର୍ଷ ଯେହେତୁ ଆଗାମୀ ନିର୍ବାଚନ ରହିଛି, ଚଳିତ ବର୍ଷ ଏହାକୁ ବୃଦ୍ଧି କରାଯାଇଛି ସମୟସୀମା 26 ଡିସେମ୍ବର ପର୍ଯ୍ୟନ୍ତ, ଦଳର ଜନ୍ମଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ତ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଜଗତସିଂହପୁରରେ ବିଜୁ ଜନତା ଦଳର ଅନେକ ନେତା ଥାଇ ମଧ୍ୟ, ନେତୃତ୍ୱ ଥାଇ ମଧ୍ୟ, କ୍ଷମତା ସମ୍ପନ୍ନ ଲୋକ ଥାଇ ଆଜି ପର୍ଯ୍ୟନ୍ତ ପଦଯାତ୍ରା କରିପାରିଲେ ନାହିଁ, ଏହା ଅତ୍ୟନ୍ତ ପରିତାପର ବିଷୟ। ତ ସେଇ ନେଇ ଯେ ଆମ ଜଗତସିଂହପୁରର ପୂର୍ବତନ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ କାଜୁ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଗତକାଲିଠାରୁ ଆମେ ଆରମ୍ଭ କରିଛୁ। ଗତକାଲି ନାଉଗାଁ ବ୍ଲକର ଜାମୁଗାଁଠାରେ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ ଏବଂ ଆଜି ଆମର ଜଗତସିଂହପୁର ବ୍ଲକର 3ଟି ପଞ୍ଚାୟତକୁ ନେଇ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ତ ବହୁ ସଂଖ୍ୟାରେ ଲୋକ ଆମକୁ ଉତ୍ସାହିତ କରିଛନ୍ତି, ଯୋଗଦାନ କରିଛନ୍ତି, ସଭାର ସାଫଲ୍ୟମଣ୍ଡିତ ମଧ୍ୟ ହୋଇଛି ଏବଂ ପଦଯାତ୍ରାରେ ମଧ୍ୟ ବହୁ ଜାଗାରେ ମାନନୀୟ ଭଦ୍ର ମହିଳାମାନେ ମଧ୍ୟ ଆମକୁ ଉଚ୍ଚସ୍ତରୀୟ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ମୋ ନାଁ ହେଉଛି ଏସ୍କେ ଅନସର ଅଲି, ପୂର୍ବତନ ସରପଞ୍ଚ ପିତେଇପୁର ଗ୍ରାମ ପଞ୍ଚାୟତ। 4 ଦିନ ପୂର୍ବରୁ ବର୍ତ୍ତମାନ ଯେଉଁଠି ମିଶ୍ରଣ ପର୍ବ ହେଉଛି ସେଇଟା ହେଉଛି ଡେଙ୍ଗାବସ୍ତିର ଶେଖ୍ ମହଲା। ଏଇ ଶେଖ୍ ମହଲାର ପୂର୍ବତନ କଂଗ୍ରେସ କର୍ମୀମାନେ ସିଏ ମୋତେ ଡକେଇଥିଲେ ଯେ ଆମେ ବିଜେଡି ବିଜୁ ଜନତା ଦଳରେ ମିଶିବୁ, କିନ୍ତୁ ଆମେ ଅମରେନ୍ଦ୍ର ବାବୁଙ୍କ ପ୍ୟାନେଲରେ ରହିବୁ। ତେଣୁ ମୁଁ ତାଙ୍କୁ ସ୍ୱାଗତ କରିଥିଲି ଏବଂ ଅମରେନ୍ଦ୍ର ଦାସଙ୍କୁ ତାଙ୍କ ତରଫରୁ ଡକା ହେଇଛି, ଆଜି ସେମାନେ ମିଶିଲେ। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।